ସେନାର ମିଶନ ଅଲଆଉଟ ପୁଣି ସଫା ହେଲେ ପାଞ୍ଚ ଆତଙ୍କୀ। ଘାଟିରେ ସେନାକୁ ମିଳିଲା ବଡ଼ ସଫଳତା। ଜାମ୍ମୁ ଓ କାଶ୍ମୀର ସ୍ଥିତ ସୋପିଆନରେ ଆତଙ୍କବାଦୀ ଗତିବିଧି ନେଇ ସେନାକୁ ମିଳିଥିଲା ସୂଚନା। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲା ସେନା। ଘାତକ ରାଷ୍ଟ୍ରୀୟ ରାଇଫଲ୍ଡ ଟିମ୍ ସହ କାଶ୍ମୀର ସେଣ୍ଟ୍ରାଲ ରିଜର୍ଭ ପୋଲିସ ଓ ଏସ୍ଓପି ଦଳ ବାହାରି ପଡ଼ିଥିଲେ ସୋପିଆନ ଅଭିମୁଖେ। ଆତଙ୍କବାଦୀ ଲୁଚିଥିବା ଅଞ୍ଚଳକୁ ଚାରିପଟୁ ଘେରି ଯାଇଥିଲା ସେନା। ଆଉ ଏହାପରେ ଆରମ୍ଭ ହୋଇଥିଲା ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ। ଶେଷରେ ସେନାର ଗୁଳିରେ ନିପାତ ହୋଇଥିଲେ ପାଞ୍ଚ ଜଣ ହାଇ ପ୍ରୋଫାଇଲ ଆତଙ୍କବାଦୀ। ପାକିସ୍ତାନ ହରଦମ ଚାହତେ ରହତା ହେ ଔର କାଫି इंस्टिगेट भी करता है। आप देखते होंगे सोशल मीडिया के थ्रू जो मिलिटेंट यहाँ पर है, चाहे पाकिस्तानी मिलिटेंट हो कि लोकल मिलिटेंट हो, हमारे यूथ को काफ़ी इंस्टिगेट करते हैं, उनको मिलिटेंसी ज्वाइन करने के लिए कहते हैं। लेकिन हम लोग भी उनके फैमिली से मिलते हैं, जैसे कि आप कल देखे होंगे अब SPA बनती हुए ने बहुत अच्छा काम किया, तीन ऐसे मिलिटेंट को पकड़े जो कि ऑलमोस्ट ज्वाइन करने जा रहा था, उसको वापस लाया, उनके पेरेंट्स के हवाले किया गया, लोग उसको काफ़ी उसको अप्रिशिएट किए हैं। गत मासरे पुलवामा पुरी आतंकी हमला कोंडो करबा पर जोरदार हेउछि ସେନାର କାର୍ଯ୍ୟାନୁଷ୍ଠାନ। ମାତ୍ର ଦୁଇ ସପ୍ତାହରେ ସେନାର ଅପରିସରରେ ନିପାତ ହେଲେଣି 20ରୁ ଉର୍ଦ୍ଧ୍ୱ ଆତଙ୍କୀ। କେବଳ ଏପ୍ରିଲ ଓ ମେ ମାସ ମଧ୍ୟରେ ସେନା ଘାଟିରୁ 44 ଆତଙ୍କୀଙ୍କୁ ସଫା କରିବାରେ ସଫଳ ହୋଇଛି। ଏହା ମଧ୍ୟରେ ସବୁଠାରୁ ବଡ଼ ସଫଳତା ଥିଲା ହିଜବୁଲ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ରିଆଜ ନାଇକୋର ଏନକାଉଣ୍ଟର। ସେପଟେ 2020 ବର୍ଷରେ ସେନାର ମିଶନ ଅଲଆଉଟ୍ ଅଭିଯାନରେ ଏପର୍ଯ୍ୟନ୍ତ 88 ଆତଙ୍କୀ ନିପାତ ହେଲେଣି। ବ୍ୟୁରୋ ରିପୋର୍ଟ ଦର୍ଗୁଜ୍ ଡଟ୍ ଇନ୍।